ଭାଇ ମାନେ ଭୁବନେଶ୍ୱର ଏୟାରପୋର୍ଟ ବିକ୍ରି ହେଇଗଲା। ଆଉ ଆଗକୁ ତ ଖଣି ଖାଦାନ ସବୁ ବିକ୍ରି ହେଇଥିଲା। ବାବାରେ ମୋହନ ମାଝିକୁ ଆମେ ଭୋଟ ଦେଇଥିଲେ, ବିଜେପି କୁ ଭୋଟ ଦେଇଥିଲେ ଏଇ ସବୁ କାମ ମାନେ ଏଇ ସବୁ ଦିନ ଦେଖିବା ପାଇଁ। ଆଉ ଲାଷ୍ଟ କୁ ରହିଲା ଏଇ ଯାହା ସବୁ ଅଛି ସବୁ ମହାନଦୀ ହେଇଗଲା। ଆଉ ଯାହା ସବୁ ରହିଲା ସବୁ ଆସ୍ତେ ଆସ୍ତେ ଦିନ ସବୁ ବିକ୍ରି ହେଇଯିବ ଆଉ। ବଢିଆ ସରକାରଟା ଆମର ବିଜେପି ସରକାର। ଆଉ କଣ ଭାବୁଥିଲ ନା ପାଣ୍ଡିଆନ ଦେଶକୁ ରହିନ, ପାଣ୍ଡିଆନ ଆମ ଓଡିଶାରେ ରହିନେ ସବୁ ଖାଇଯିବ। ଏଠି ଖାଉଛି କିଏ? ଓଡିଶା ତ ସାଂସଦ ମାନେ ଖାଉଛନ୍ତି ଆଉ ନେତା ମାନେ ଖାଉଛନ୍ତି। ବାବାରେ ତମର ପରିବର୍ତ୍ତନ କରିବା, ବିଜେଡି ବିଜେପି ମିଶିବା, ବାବା ଦେଶକୁ ଗୋଟେ ସୁଦୃଢ ହେଇକି ତିଆରି କରିବା। ଏବେ କିସ ହେଲା? ହାଁ ଖାଇଯିବ, ପାଣ୍ଡିଆନ ଖାଇକି ସବୁ ନେଇକି ପଳେଇବ ତାମିଲନାଡୁ। ମାନେ ସେତେବେଳେ କଣ ଅବସ୍ଥା ଥିଲା ଦେଖ, ଏବେ କଣ ଅବସ୍ଥା। ଏଉଠୁ ଜାଣିପାରୁଛ ନା ନାହିଁ? ପାଣ୍ଡିଆନ ସାହ ଯଦି ଆମ ଓଡିଶା ରହିଥାନ୍ତେ ତାହେଲେ କେତେ ଡେଭଲପମେଣ୍ଟ ହେଇଥାନ୍ତା। ଆଉ ଦେଖି ଆସ ପାଣ୍ଡିଆନ କଣ କଣ ସବୁ କରିଛି ସବୁ। ଆଉ ଯେଉଁମାନେ ସବୁ ମାନେ ରାଜନୀତି କରୁନ ନା, ତମ ଗାଁ ଦିନେ କିଏ ରାଜନୀତି କରିଥିଲେ ନା? ହଁ ରାଜନୀତି କରିବାର ରାଜନୀତି କରିବା ପୂର୍ବରୁ ପ୍ରଥମେ ଯାଇକି ପଲିଟିକାଲ ସାଇନ୍ସ ଯାଇକି ପାଠ ଯାଇକିନା ପଢିକି ଆସ, ତାପରେ ରାଜନୀତି କରିବ। କିସ ନା ପ୍ରଥମ ଦ୍ୱିତୀୟ ପଞ୍ଚମ ପଢିଦେଲ ଖାଲି ମାନେ କଣ ଗୋଟେ ମାନେ ପାୱାର ଅଛି, ଟଙ୍କା ପଇସା ଅଛି, କଣ ନା ମୁଁ ରାଜନୀତିରେ ଛିଡା ହେମି। ଅଯୋଗ୍ୟ କୋଟିକାର। ଯଦି ରାଜନୀତି ଯଦି କରିବାର ଅଛି ତାହେଲେ ବୁଦ୍ଧି ଖଟାଅ। ଆଉ ଦେଶ ପାଇଁ ବା ମାଟିମା ପାଇଁ ସେଇଭଳିଆ ଭାବରେ ପ୍ରେମ ବା ଭକ୍ତି ଥିବା ଦରକାର। ଆଉ ଖାଲି ଯିଏ ରାଜନୀତି କରିବା ଆଉ ଦେଶକୁ ଲୁଟିବା, ସେ ସବୁ ଆଉ ଚାଲିବନି ଆଉ। ଏଇ ଲୁଟି ନେଲା ଏଇ ବିଜେପି, କଣ ନା ପାଣ୍ଡିଆନ ଲୁଟି ଥାନ୍ତା। ଜୟ ଜଗନ୍ନାଥ।